ଉଦ୍ଦେଶ୍ୟ ରଖିକିରି କହୁଛନ୍ତି ମ୍ୟାଡମ୍ ବିକାଶ ହେଇଛି ଓଡ଼ିଶାରେ ରାସ୍ତାଘାଟ ଆପଣ କୋଉ କୋଉ ଏରିଆରେ କରିଛନ୍ତି ଆପଣ କହିବେ କି ପାନୀୟ ଜଳ ସମସ୍ୟା କୋଉ କୋଉ ଜାଗାରୁ ଦୂର କରିଛନ୍ତି ଆପଣ କହିବେ କି ମୁଁ ଜାଣିନି ମ୍ୟାଡମ୍ ଠିକ ନଥିଲା ସେ ବିଜେଡିରେ ଏଥର ଚବିଶି ବାହା ଲଢ଼େଇ ଓଡ଼ିଶା ମୁଡ୍ରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ମେ 8 ବୁଧବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।